ସିଆ ଭଗୁଡ଼ା ମୋ ସଭାରେ ଏତେ ଓ ମାଇକିନା ଟିକିଏ ଚାଖଣା ଆଣିଲା ବେଳେ ତାକୁ ଏଠି ହାତ କଡ଼ି ପିନ୍ଧିକି ଠିଆ କରିବ। ମୋ ସ୍ତ୍ରୀ କି ଯେ ସଦ୍ୟ ମୁଁ ତାକୁ ହାଣିଦେବି। ଅଗୁରା ମାନୁଛି ମୁଁ ତୋ ମାଇ ପୁଅକୁ ପାଣ୍ଡିଆ ଶୋଧିଥିଲା ତା ବେଳିକା ତୁ ତାକୁ ହାଣିଦେବୁ। ସେ କଥା ଆମେ ନିଷ୍ପତ୍ତି କରିବୁ। ତୁ କିଏ? ତୁ ଶଳାଟି ମଦୁଆ, ତୋ ସ୍ତ୍ରୀ ବି ମଦୁଆ। ତୁ ମଦ ପିଇବୁ ବେଲିକା ତୋ ସ୍ତ୍ରୀକି ପଠେଇଥିଲୁ ଚାଖଣା ଆଣିବାକୁ ପାଣ୍ଡିଆ ବାରିକି। ତୁ ତ ଚାଖଣା ଖାଇପାରିବୁନି ତୋ ଜୀବନରେ। ତୁ ଚାଖଣା ଚୋରି କରିବାକୁ ପଠେଇଥିଲୁ ତାକୁ। ଏବେ ନିଜେ କଣ କହିବୁ ତୁ? ଯିଏ ଚୋରି କରେ ଆଉ ଯିଏ ମଦ ପିଏ ରାଜସଭାରେ ତାକୁ ଦଣ୍ଡ ଦିଆଯାଏ। ତମେ ଏବେ କିଳା ନେବ। ଭଲ କି କିଳା ନିଅ। ମଦନ ଆଙ୍କ ପାଇଁ କ'ଣ କିଳା ଅଛି ଯାଇକି କହିଦେଲ। ଆମ ସଭାରେ ଯିଏ ମଦ ପିଏ ଆଉ ଚାଖଣା ଖାଏ ତାକୁ ଘରୁ ତଡ଼ି ଦିଆଯାଏ। ଚାଲ ସିଆଡ଼େ ଚାଲ, ଯାଇକି ବାହାରେ ମଦ କିଣିକି ଚାଖଣା କିଣିକି ପିଇବ। ଏଇଠି ଲେଟ୍ସ ଗୋ ଇନ୍ ଦିସ୍ ହାଉସ୍ ୱେ। ଆରେ କଥାରେ ଅଛି ଅ ପରେ ଆ, ହର୍ଷେଇ ପରେ ଦିଘେଇ। ମୁଁ ହଉଛି କୁକୁର, ତୁ ହଉଛୁ ଘୁଷୁରୀ। ଗାଁରୁ ତଡ଼ିଦେଲ ମନ ଦୁଃଖ ନାହିଁ। ଯଦି ମଦ ଫଦ ଚାଖଣା ଫାଖଣା ଆସେ ତାହେଲେ ମୋତେ କଲ୍ କରିବ, ମୁଁ ମଦ ଫ୍ୟାକ୍ଟ୍ରି ଦେବି। ମୁଁ ଯାଉଛି। ମଦ ପିଇ ଘରକୁ ଯାଇ ହୁଏ କ'ଣ କେବେ ଚାଖଣା ବିନା ମଦ ପିଇ ମଦକୁ ତ ଚାଖି ଦେବେ ଆମେ ତମାରି ମଦ ବିନା ଆମେ ତ ହଉଛୁ ପିଟା ପିଟି ଏ ଚାଖଣାରେ କିଏ ରେ ଟିକେ ମଦ ଆରେ କାନ୍ଦୁଛ କ'ଣ? ସିଏ ଯାଉଛି ବେଲିକା ଆମ ଚାଖଣା ସବୁ ବଞ୍ଚିଗଲା। ଏବେ ଖୁସି ମନାଅ। ଦିଅ ଦିଅ